କିଛି ଅଭଦ୍ର ଲୋକଙ୍କ ଲାଗି ନିରୀହ ଜୀବଜନ୍ତୁ ମାନେ ଆଜି ଛଟପଟ। କ'ଣ କରିପାରିବା ଆଜ୍ଞା କୁହନ୍ତୁ? ଜଙ୍ଗଲରେ ଅଭଦ୍ର କିଛି ବେହା କ'ଣ ତାଙ୍କ ନାଁରେ କହିବି କିଛି ଜାଣିପାରୁନି। ଦେଇଛନ୍ତି ନିଆଁ ଲଗେଇ ଜଙ୍ଗଲଟାରେ ଆଜ୍ଞା, କିଛି ନାହିଁ, ମିଛଟାରେ ଖାଲି ଲଗେଇ ଦେଇଛନ୍ତି ନିଆଁ। ଫାୟାର ଗ୍ରେଡ୍ ବାଲା ଆସିକି ବର୍ତ୍ତମାନ, ଫରେଷ୍ଟ ବାଲା ଡିପାର୍ଟମେଣ୍ଟର ବାଲା ଆସିକି ବର୍ତ୍ତମାନ ଲିଭାଇବାକୁ ସେ ଚେଷ୍ଟା କରୁଛନ୍ତି। ଆମେ ବି ସହଯୋଗ କରିବା ପାଇଁ ଆମେ ବି ଆସିଛୁ। ସେଇଠି ଭାଇ ଜଣେ ଯାଇଛନ୍ତି, ଦେଖନ୍ତୁ। ଆଜ୍ଞା ସମସ୍ତଙ୍କୁ ଅନୁରୋଧ, ଏମିତି ଜଙ୍ଗଲ ଅଯଥାରେ ନିଆଁ ଲଗାନ୍ତୁନି। ଆମେ ଯେମିତି ରହୁଛନ୍ତି ପଶୁପକ୍ଷୀମାନେ ବି ସେମିତି ରହୁଛନ୍ତି ଆଜ୍ଞା, ତାଙ୍କର ବି ଘର ଦ୍ୱାର ଅଛି। ଆମେ ଯଦି ଏମିତି ନିଆଁ ଜାଳିଦେବା ସେମାନେ କେଉଁଠି ରହିବେ ଆଜ୍ଞା? ସମସ୍ତଙ୍କୁ ମୁଁ ହାତ ଧରି ନେହୁରା ହେଉଛି, ଗୋଡ଼ ଧରି ନେହୁରା ହେଉଛି। ଯଦି କେହି ବି ଭିଡ଼ିଓକୁ ଦେଖୁଛନ୍ତି ତ ମୋର ଲାଇକ୍ ସେୟାର ସବସ୍କ୍ରାଇବ୍ ଦରକାର ନାହିଁ ଆଜ୍ଞା, କିନ୍ତୁ ଏତିକି କରନ୍ତୁ କି ଦୟାକରି ଜଙ୍ଗଲଟି ନଷ୍ଟ ନ କରନ୍ତୁ। ଯେମିତି ଜଳ ହିଁ ଜୀବନ, ସେମିତି ଆମ ପାଇଁ ଗଛ ବି ଜୀବନ। ଗଛ ନହେଲେ କିଛି ହେଇପାରିବନି, ନା ବର୍ଷା ହେବ ନା କିଛି ହେବ। ପ୍ରକୃତିକୁ ଯଦି ଆମେ ଏମିତି ନଷ୍ଟ କରିବା, କିଛି ବର୍ଷ ପରେ ଜାଣିଛନ୍ତି ସବୁ ନଷ୍ଟ ହେଇଯିବ। ମାନେ କେଉଁ ଅଭଦ୍ର ପୁରା ଦେଇଛି ଜାଳି ଜଙ୍ଗଲକୁ, ମାନେ କହିପାରିବେ ସେମାନେ ଏମିତିଆ ଲୋକଙ୍କ ପାଇଁ ପାଖରେ ଶବ୍ଦ ନାହିଁ। ସବୁଠୁ ବୁଦ୍ଧିମାନ ମଣିଷ ସବୁଠୁ ବୁଦ୍ଧିମାନ ହେଇକି ବି ପଶୁପକ୍ଷୀଙ୍କଠୁ ବି ନିର୍ବୁଦ୍ଧିଆ କାମ ଗୁଡ଼ା କରୁଛି। ବିରାଟ ବଡ଼ ଜଙ୍ଗଲ ଆଜ୍ଞା, ସେପଟ ସାଇଡ଼୍ରେ ଅଧା ପୋଡ଼ି ଦେଇଛନ୍ତି, ଏପଟ ସାଇଡ଼୍ରେ ଦେଇଛନ୍ତି କି ଆଜି ଦିନ ବେଳେ ଲଗେଇ ପୋଡ଼ି ଯାଇଛି ଅଧା। କିଛି ଭାଇଙ୍କ ସହରେ ଯାଉ ଶୀଘ୍ର ଠିକ୍ ଟାଇମ୍ରେ ପହଞ୍ଚିଲା, ନହେଲେ ଆଉ କିଛି ଅଳ୍ପ ଅଧା ଥିଲା ସେ ପୋଡ଼ି ଦେଇଥାନ୍ତା। ଫରେଷ୍ଟ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ କି ସେ କାମ ଠିକ୍ସେ ତୁଲାଉଛନ୍ତି।